रज ପାଇଁ ଯେତେବେଳେ ଆପଣ ସମସ୍ତେ ଏତେ ସାରା ସପିଂ କରୁଛନ୍ତି ତାହେଲେ ମୁଁ ବି କେମିତି ପଛେଇ ଯିବି। ତ ମୁଁ ବି ଆସିଗଲି ମା ସପିଂ ମଲ୍ ମୋର ମମି ଆଉ ମାଉସୀଙ୍କ ସହିତ। ଆଜ୍ ମୋର ଏଠି କିଛି ଦିନ ପୂର୍ବରୁ ହିଁ ଗୋଟେ ପ୍ରମୋସନ ଛୁଟ ଥିଲା। ମମି ଆଉ ମାଉସୀଙ୍କୁ କହିଥିଲି ଏଇଠିକି ହିଁ ଯିବା କାହିଁକିନା ବଢିଆ ବଢିଆ କଲେକ୍ସନ ଯେହେତୁ ମୁଁ ଦେଖିକି ଆସିଥିଲି। ମମି ଆଉ ମାଉସୀଙ୍କୁ ବି ବହୁତ ହି ଭଲ ଲାଗୁଥିଲା କଲେକ୍ସନ ସବୁ। ତ ସେମାନେ ମୋଠୁ ବେଶୀ ସପିଂ କରିଦେଇଥିଲେ ମାନେ ଡ୍ରେସ ସପିଂ ପରେ ଏଠି ଶାଢୀ ବି ଦେଖୁଥିଲେ। ଆଉ ଶାଢୀ କଥା ମୁଁ କଣ କହିବି ଶାଢୀ ତ ପୁରା ଏକ ସେ ବଡକର ଏକ ମାନେ ଏତେ ସୁନ୍ଦର ଶାଢୀ ଆଉ ଦ୍ୟାଟ୍ ଟୁ ପୁରା ପୁରି ବଜେଟ ଫ୍ରେଣ୍ଡଲି ମାନେ ଆପଣ ମାନେ ବିଲିଭ କରିପାରିବେନି ଏତେ ପ୍ରିମିୟମ ଶାଢୀ ସବୁ ବହୁତ ହି ବଜେଟ ଫ୍ରେଣ୍ଡଲି ଆଣ୍ଡ ଆମର ଏଠି ସରିଯାଇଥିଲା ସପିଂ। ସପିଂ ସରିଗଲା ପରେ ଡ୍ରେସର ଟିକେ ଅଲ୍ଟର ଏଠି କରୁଥିଲୁ ଅଲ୍ଟର ସରିଗଲା ପରେ ମତେ ଲାଗିଥିଲା ବହୁତ ଜୋରେ ଭୋକ ତ ମୁଁ ଖାଇଦେଇଥିଲି ଟିକେ କେକ୍। ଆଉ ଆଜି ଆମେ ସମସ୍ତେ ସପିଂ ଚକ୍କରରେ ଏତେ ମାତି ଯାଇଥିଲୁ ଯେ ଲଞ୍ଚ ଟାଇମ କେତେବେଳେ ଓଭର ହେଇଥିଲା ସେଟା ଆମେ ଜାଣିନଥିଲୁ ହେଲେ ଘରକୁ ଆସିକି ଦେଖିଲା ବେଳକୁ ମାଉସୀ ଅଲରେଡି ଏତେ ସାରା ଖାଇବା ବନେଇକି ହିଁ ଯାଇଥିଲେ। ତ ଏଇଠି ବନେଇ ଦେଇଥିଲେ ମାଛ ବେସର ଚିକେନ କଷା। ତ ମମି ନେଇକି ପଳେଇ ଆସିଥିଲା ଭାତ ବାଢିବା ପାଇଁ ସମସ୍ତଙ୍କ ପାଇଁ। ତ ସମସ୍ତଙ୍କର ଭାତ ବାଢି ଦେଇଥିଲା ଆମର ଏଠି ଭାତ ଚିକେନ କଷା ମାଛ ବେସର ଆଉ ସବୁଠୁ ଗୋଟେ ବଢିଆ ଜିନିଷ ହେଇଥିଲା ସେଟା ହଉଛି ରସମ ମାନେ ଆପଣ ଚାରୁ ବି କହୁଥିବେ। ତ ଏଇଟା ବହୁତ ହି ଟେଷ୍ଟି ହେଇଥିଲା ମାଉସୀଙ୍କ ହାତର ଚାରୁ ପୁରା ପୁରି ବେଷ୍ଟ ଥାଏ। ଆଉ ତାପରେ ଆମେ ସମସ୍ତେ ପୁରା ଗପସପ କରି କରି ଗୋଟେ ବଢିଆ ଲଞ୍ଚ ଟେ କରିଦେଇଥିଲୁ। ତାପରେ ଇଭିନିଂ ରେ ମୁଁ ଆସିକି ପହଞ୍ଚି ଯାଇଥିଲି ଇଙ୍କ ଷ୍ଟୋରେଜ ରେ କାହିଁକି ନା ଯେହେତୁ ରଜ ଆସୁଛି ରଜରେ ପୁଣି ମୁଁ ନୂଆ ନେଲ୍ସ କରିବିନି ଏଟା ତ ଇମ୍ପସିବଲ। ଆଣ୍ଡ ହଁ ମୋର ନେଲ୍ ଏକ୍ସଟେନସନ୍ସ ଦେଖିକି ମତେ ବହୁତ ଜଣ ମେସେଜ ବି କରନ୍ତି ମୁଁ ନେଲ୍ସ କୋଉଠି ବନାଏ। ତ ମୋର ନେଲ୍ସ ପାଇଁ ତ ଗो ଟୁ ପ୍ଲେସ୍ ସବୁବେଳେ ଇଙ୍କ ଷ୍ଟୋରେଜ ହିଁ ଥାଏ। ମୁଁ ଇଙ୍କ ଷ୍ଟୋରେଜ ରେ ଆଜି ନୁହଁ ବହୁତ ବର୍ଷ ହବ ନେଲ୍ସ ବନଉଛି ତ ମୋର ଆଜି ରଜ ପାଇଁ ବି ନେଲ୍ସ ରେଡି ହେଇଯାଇଛି। ସୋ ୟେସ୍ ଗାଇସ୍ ଆଜି ଦିନଟି ମୋର କିଛି ଏମିତି ଥିଲା। ଆଇ ହୋପ ଆପଣମାନଙ୍କୁ ଏଇ ମିନି ବ୍ଲଗଟି ବହୁତ ଭଲ ଲାଗିଥିବ। ସୋ ଲଭ୍ ୟୁ ଅଲ୍।